ଓ ପିଲାମାନେ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ରଣା ସାର୍ରେ ବହୁତ ବହୁତ ସ୍ୱାଗତ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ବହୁତ ବହୁତ ୱେଲକମ୍। ତ ଆଜିର ଆମେ ଏହି ଭିଡ଼ିଓରେ ପଦ୍ମ କବିତାର ନବମ ଶ୍ରେଣୀର ପଦ୍ମ କବିତାର 50ଟି MCQ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆମର ଆସନ୍ତା 2 ତାରିଖରେ ହେବାକୁ ଥିବା ପରୀକ୍ଷା ପାଇଁ ହାଫ୍-ଇୟର୍ଲି ପରୀକ୍ଷା ପାଇଁ ନିହାତି ଭାବରେ ଉପଯୋଗୀ ହୋଇପାରିବ। ପଦ୍ମ କବିତା ରଚନା କରିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତ ତାଙ୍କର ଏହି କବିତାର 50ଟି ଅତି ଜରୁରୀ ଅତି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆମେ ନିହାତି ଭାବରେ ଆଜି ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଏକ ଅନୁରୋଧ, ନିହାତି ଭାବରେ ଭିଡ଼ିଓକୁ ଦେଖୁଛନ୍ତି ତ ଲାଇକ୍ ମଧ୍ୟ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓରେ ନୂଆ ହେଇଥାଉ ନିହାତି ଭାବରେ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚି ପାରିବ। ଠିକ୍ ଅଛି, ତ ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା, ଆଉ ବିଳମ୍ବ କରିବାନି। ଠିକ୍ ଅଛି, ତ ପ୍ରଶ୍ନ ନମ୍ବର 1, କେଉଁଥିରୁ ବାସ ସ୍ଫୁରିତ ହୁଏ? ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍, ମକରନ୍ଦରୁ ବାସ ସ୍ଫୁରିତ ହୁଏ। ପ୍ରଶ୍ନ ନମ୍ବର 2, ପଦ୍ମର ଦର୍ଶନରେ ମନ କେଉଁଥିରେ ମଗ୍ନ ହୁଏ? ତ ଏଟାର ସଠିକ୍ ଉତ୍ତର ହେବ ପ୍ରେମ ରସରେ। ନାଇଁ ଠିକ୍ ଅଛି, ନାଇଁ ମିଷ୍ଟେକ୍ ହେଇଗଲା। ତ ଆନନ୍ଦରେ ହେବ, ଆନନ୍ଦ ଦେଇଛି ଆନନ୍ଦରେ ହେବ। ତାପରେ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ତ ସେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ଅପସନ୍ ବି ହେଇଯିବ ଏହାର କରେକ୍ଟ ଉତ୍ତରଟା। ତାପରେ ପ୍ରଶ୍ନ ନମ୍ବର 4, ପଦ୍ମର ଅମୃତମୟୀ ତନୁକୁ କିଏ ଗଢ଼ିଛି? ନା କିଏ ଗଢ଼ିଛି? ବିହି ଅର୍ଥାତ୍ ବିଧାତା ଅର୍ଥାତ୍ ଭଗବାନ ଗଢ଼ିଛନ୍ତି। ତ ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ତାର ପ୍ରଶ୍ନ ନମ୍ବର 5, ପଦ୍ମର ସନ୍ଦର୍ଶନରେ କବିଙ୍କ ହୃଦୟରେ କେଉଁ ଭାବ ସୃଷ୍ଟି ହୋଇଛି? ତ ଏହାର ସଠିକ୍ ଉତ୍ତରଟା ହେଇଯିବ କ'ଣ? ନା ଆନନ୍ଦ ଭାବ ସୃଷ୍ଟି ହୋଇଛି। ତାର କ୍ୱେଶ୍ଚିନ୍ ନମ୍ବର 6, ପୁଷ୍କରିଣୀର ଜଳ କେଉଁ ଭଳି ବୋଲି କୁହାଯାଇଛି? ତ ଏଟା ସଠିକ୍ ଉତ୍ତରଟା କ'ଣ ହେବ? ତ ଅପସନ୍ ନମ୍ବର ସି, ସୁନୀଲ ସରସୀ ଜଲ ତହିଁରେ ଢଳ ଢଳ ତୁହି କମିଲ। ଏଟା କବିତାରେ ପଙ୍କ୍ତିଟା ଅଛି। ତାର କ୍ୱେଶ୍ଚିନ୍ ନମ୍ବର 7, ପଦ୍ମ କେଉଁମାନଙ୍କର ସମ୍ବଳ ବୋଲି କୁହାଯାଇଛି? ତ ଭକ୍ତ ପ୍ରେମିକର ତୁହି ସମ୍ବଳ ବୋଲି ଭକ୍ତ କବି ମଧୁସୂଦନ ରାଓ କହିଛନ୍ତି। ତାର କ୍ୱେଶ୍ଚିନ୍ ନମ୍ବର 8, ସର୍ବସଭାର କ'ଣ ବୋଲି ପଦ୍ମକୁ କହିଛନ୍ତି? ଗନ୍ତାଘର। ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ ନମ୍ବର 9, କିଏ କଳୁଷ ପଙ୍କରେ ମଲିନ ବୋଲି କୁହାଯାଇଛି? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ସି, କବି। ଠିକ୍ ଅଛି, କବି କଳୁଷ ପଙ୍କରେ ମଳିନ ବୋଲି କୁହାଯାଇଛି। ତାର କ୍ୱେଶ୍ଚିନ୍ ନମ୍ବର 10, ପଦାରବିନ୍ଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଏହାର ସଠିକ୍ ଉତ୍ତରଟା ହେବ କ'ଣ? ନା ପଦ ଯୁକ୍ତ ଅରବିନ୍ଦ। ତାପରେ କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। ସତ୍ୟ ଶିବ ସୁନ୍ଦର ବୋଲି କବି କାହାକୁ କହିଛନ୍ତି? ତ ଏହାର ସଠିକ୍ ଉତ୍ତରଟା କ'ଣ ହେବ? ପରମେଶ୍ୱର। ଅପସନ୍ ସି ହେଇଯିବ ଏହାର କରେକ୍ଟ ଉତ୍ତରଟା। ତାର କ୍ୱେଶ୍ଚିନ୍ ନମ୍ବର 12, କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରି କବିତାଟିକୁ ସମାପ୍ତ କରିଛନ୍ତି? ତ ଏହାର ସଠିକ୍ ଉତ୍ତରଟା କ'ଣ ହେବ ପିଲାମାନେ? ତାର ସଠିକ୍ ଉତ୍ତର ହେଉଛି ପଦ୍ମଠାରୁ। ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ତାର କ୍ୱେଶ୍ଚିନ୍ ନମ୍ବର 13, କେଉଁ ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ? ତ ସ୍ନେହ, କରୁଣା, ଭକ୍ତି ସବୁ ଅଛି ତା ଦେହରେ, ତା ଅନ୍ତରରେ, ତେଣୁକରି ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 14କୁ।
ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କେଉଁ ସମ୍ପର୍କ ରହିଛି? ତ ଏହାର ସଠିକ୍ ଉତ୍ତରଟା ଏପ୍ରୋପ୍ରିଏଟ୍ ଉତ୍ତରଟା ହେଇଯିବ ଭଗବାନ ଓ ଭକ୍ତ। ତାର କ୍ୱେଶ୍ଚିନ୍ ନମ୍ବର 15 କବି ସୂର୍ଯ୍ୟଙ୍କ ଶୁଭ୍ର ଜ୍ୟୋତିଧାରାକୁ କାହା ସହିତ ତୁଳନା କରିଛନ୍ତି? ତ ଏହାର ସଠିକ୍ ଉତ୍ତରଟା ହେଇଯିବ ପୀୟୁଷ ବା ଅମୃତ ସହିତ ତୁଳନା କରିଛନ୍ତି। ତାର କ୍ୱେଶ୍ଚିନ୍ ନମ୍ବର 16 ପଦ୍ମ କବିତାର କବିଙ୍କ ନାମ କ'ଣ? ଏହା ତ ସମସ୍ତେ ପ୍ରଥମରୁ ଆଲୋଚନା କରିଛେ। ଅପସନ୍ ସି ମଧୁସୂଦନ ରାଓ ହେଇଯିବ ଏହାର ସଠିକ୍ ଉତ୍ତରଟା। ତାପରେ କ୍ୱେଶ୍ଚିନ୍ ନମ୍ବର 17 ନିମ୍ନଲିଖିତ ମଧ୍ୟରୁ କେଉଁଟି ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ନୁହେଁ? କେଉଁଟା ସେ ଲେଖି ନାହାନ୍ତି? ତ ଏଠାରେ ସଠିକ୍ ଉତ୍ତରଟା ହେଇଯିବ ତପସ୍ୱିନୀ, କାରଣ ତପସ୍ୱିନୀ ତ ଲେଖିଛନ୍ତି ରାଧାନାଥ। ତପସ୍ୱିନୀଟା ବୋଧେ ଗଙ୍ଗାଧର ମେହେର, ତେଣୁକରି ଆଉ ଏ ବସନ୍ତ ଗାଥା, କୁସୁମାଞ୍ଜଳି, ଛନ୍ଦମାଳା ଏଇଟା ସବୁ ଇଏ ଲେଖିଛନ୍ତି। ତେଣୁକରି ସଠିକ୍ ଉତ୍ତରଟା ହେଇଯିବ ତପସ୍ୱିନୀ, ଅପସନ୍ ଡି। ତାପରେ କ୍ୱେଶ୍ଚିନ୍ ନମ୍ବର 18 ପଠିତ କବିତାଟି ଭକ୍ତ କବିଙ୍କ କେଉଁ କୃତିରୁ ସଂଗୃହୀତ? ତ ଏଇଟା କେଉଁଠାରୁ ଆସିଛି? ନା ଏଇଟା ଆସିଛି ଛନ୍ଦମାଳାରୁ। ଅପସନ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। ଏଇଟା କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଭକ୍ତ କବିଙ୍କ ସହ ସମ୍ବନ୍ଧିତ ନୁହେଁ? ତ ଓଡ଼ିଆ ସମ୍ବନ୍ଧିତ ନୁହେଁ, ଭକ୍ତ କବିଙ୍କ ସହ ସମ୍ବନ୍ଧିତ ନୁହେଁ। ଓଡ଼ିଆ ବର୍ଣ୍ଣବୋଧର ରଚିତ ଈଶ୍ୱର ଭକ୍ତି ରସ୍ୟବତୀ ଚିନ୍ତାଧାରା ଏସବୁ ତ ସେ ଗ୍ରହଣ କରିଥିଲେ, ଏଇଟା ତାଙ୍କ ଦ୍ୱାରା ସମ୍ବନ୍ଧିତ, ସବୁ ସମ୍ବନ୍ଧିତ। ତ ଏଠାରେ ଉତ୍ତରଟା କ'ଣ ହେବ? ଏଇଟା ଭୁଲରେ ଦେଇଛି, ଏଇଟା ସମ୍ବନ୍ଧିତ ନୁହଁ ସମ୍ବନ୍ଧିତ କହିବା କଥା। ତ ଏଇଟା ଭୁଲ ଅଛି, ନୁହେଁ ଲାଗିବନି। ତ ଏଇଟା ଉତ୍ତରଟା ହେଇଯିବ ସବୁ ଗୁଡ଼ିକ ସମ୍ବନ୍ଧିତ, ଭକ୍ତ କବିଙ୍କ ସହ ସବୁ ସମ୍ବନ୍ଧିତ ଅଟେ। ଠିକ୍ ଅଛି। ତାର କ୍ୱେଶ୍ଚିନ୍ ନମ୍ବର 20 ପଠିତ କବିତାରେ କବି ପଦ୍ମକୁ କେଉଁ ଭାବରେ ଅଭିହିତ କରିନାହାନ୍ତି? ତ ଏହାର ସଠିକ୍ ଉତ୍ତରଟା ହେଇଯିବ ସେ ପୁଷ୍କର ଭାବରେ କହିଛନ୍ତି, ଉତ୍କଳ ଭାବରେ, ତାମରସ ବି କହିଛନ୍ତି, ଏଥିରେ ଭାସ୍କର କହିନାହାନ୍ତି। ତ ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ତାର କ୍ୱେଶ୍ଚିନ୍ ନମ୍ବର 21 କବିତାରେ ବର୍ଣ୍ଣିତ ପଦ୍ମର ପ୍ରତିଶବ୍ଦଟି କ'ଣ? ରାଜୀବ, ପଙ୍କଜ, ନଳିନୀ ସବୁ ଗୁଡ଼ିକ ସବୁ। ତ ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 22 ପଦ୍ମର ସନ୍ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୋଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଅମୃତମୟ। ତାପରେ କ୍ୱେଶ୍ଚିନ୍ ନମ୍ବର 23କୁ ଯିବା। କବିତାର ଆରମ୍ଭରେ କବି ପଦ୍ମକୁ କିପରି ଭାବରେ ବର୍ଣ୍ଣନା କରିଛନ୍ତି? ତ ଏହାର ସଠିକ୍ ଉତ୍ତରଟା କ'ଣ ହେବ? କୋଟି ଲାବଣ୍ୟ ନିଧି, ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 24କୁ ଢଲ ଢଲ ଶୁଣିଲ ସରସୀ ଜଳରେ କାହାର ରଶ୍ମି ଉଜ୍ଜଳ ହୋଇ ଉଠୁଛି? ତ ଏଟା ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ, ଅପସନ୍ ସି ହେଇଯିବ ଏହାର କରେକ୍ଟ ଉତ୍ତର। ତାପରେ ପ୍ରଶ୍ନ ନମ୍ବର 25 ପଦ୍ମ ହସ ହସ ବଦନରେ କାହାକୁ ଅନାଇଥାଏ? ଦିବାକରକୁ ଅନାଇଥାଏ। ଦିବାକର କହିଲେ ସୂର୍ଯ୍ୟକୁ ବୁଝାଏ। ଠିକ୍ ଅଛି। ପ୍ରଶ୍ନ ନମ୍ବର 26 ସୂର୍ଯ୍ୟ ପଦ୍ମ ମୁଖରେ ଅବିରତ କ'ଣ ଢାଲୁଥାନ୍ତି? ତ ଏଠାର ଉତ୍ତର ହେଇଯିବ ସଠିକ୍ଟା ଅପସନ୍ ଏ ଜ୍ୟୋତିଧାରା। ଜ୍ୟୋତିଧାରା ହେଇଯିବାର କରେକ୍ଟ ଆନ୍ସର୍। ତାପରେ ପ୍ରଶ୍ନ ନମ୍ବର 27 କବି କାହାକୁ ପୀୟୁଷ ସହିତ ତୁଳନା କରିଛନ୍ତି? ଶୁଭ୍ର ଜ୍ୟୋତିଧାରାକୁ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ତାର ପ୍ରଶ୍ନ ନମ୍ବର 28 ପଦ୍ମର କେଉଁ ହୃଦୟରେ କ'ଣ ପରିପୂର୍ଣ୍ଣ ରହିଛି? ପଦ୍ମର ହୃଦୟରେ କ'ଣ ପରିପୂର୍ଣ୍ଣ ହୋଇ ରହିଛି? ତ ମକରନ୍ଦା ରୂପକ ଅମୃତ ତା ହୃଦୟରେ ଲୁଚିକି ବା ପରିପୂର୍ଣ୍ଣ ଅବସ୍ଥାରେ ରହିଅଛି।
तापरे आमे जिबा नेक्स्ट क्वेश्चन 29 नंबर केउमाने मधुपानरे प्रमत्त बोली कवि कहिसंती तो यार सठिक उत्तर हो मधुपदल ऑप्शन सी हो यार करेक्ट उत्तर। तार प्रश्न नंबर 30 कवि भक्त और प्रेमिकर संबल भाव में क्या अभिहित करिसंती तो यार सठिक आंसर हो पद्म को। तार क्वेश्चन नंबर 31 पद्मर सुब्रतन को क्यों रंगरे रंगित होइसी श्वेत लोहित धला एवं लाल रंगरे लोहित रंगरे रंगित होइसी। तार क्वेश्चन नंबर 32 कवि पद्म को सर्वस्वर कौन बोली कहिसंती तो एटा सर्वस्वर तुई संबल कौन कहिसंती तो यार सठिक क्वेश्चन हो सर्वस्वर गंताघर बोली कहवा कथा किंतु एटा कौन अच्छे गंताघर जहाँ सद्म था सद्म हो ऑप्शन बी हो यार सठिक उत्तर। तार क्वेश्चन नंबर 33 पद्मर संदर्शन में मन क्यों रसरे मग्न होता है तो यार सठिक उत्तरटा हो 33 नंबर विमल प्रेम रसरे। तार क्वेश्चन नंबर 34 पद्मर अंतर क्यों पवित्र रसरे परिपूर्ण स्नेह करुणा भक्ति ऑप्शन बी हो यार सठिक उत्तर। तार क्वेश्चन नंबर 35 पद्म सहित मानव शरीर क्यों अंग को तुलना करा जायछि मुख को तुलना करा जायछि नयन को कर एवं चरण सब गुड़िक तो ऑप्शन डी हो यार सठिक उत्तर। तारे क्वेश्चन नंबर 36 पठित कवितार सत्य शिव सुंदर बोली क्या कह तो पद्म को कह जाइए। प्रश्न नंबर 36 ऑप्शन पठित कविता सत्य शिव सुंदर हाँ हाँ ना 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 यहाँ भूल कहली तार सठिक उत्तर ऑप्शन डी परमेश्वर को कह जाइए। प्रश्न नंबर 37 सर्वसभार सद्मरे पद्म रेखांकित शब्दर अर्थ कौन सद्मर अर्थटा कौन बोली पचारि यार सठिक उत्तरटा हो मिलन स्थल ऑप्शन सी हो यार सठिक उत्तरटा। तार क्वेश्चन नंबर 38 पद्म सहित कविंकर क्यों जोग अच्छी बोली कहिसंती तो यार सठिक उत्तरटा हो कौन निगूढ़ जोग ऑप्शन डी हो यार सठिक उत्तर। प्रश्न नंबर 39 कवि कहीं निजकू मलिन बोली कहिसंती तो यार सठिक उत्तरटा कौन हम पाने तो ऑप्शन बी शरीर अपरिष्कार जोगु से बोली कहिसंती। तार क्वेश्चन नंबर 40 तो परिशुभ्र हेबी कवि एपरी क्या कहिसंती तो पद्म को कहिसंती ऑप्शन बी हो यार सठिक उत्तर। तार क्वेश्चन नंबर 41 कवि क्यों पंकरे मलिन होई पड़िछंती बोली कहिसंती तो यार सठिक उत्तरटा कौन हम यार सठिक उत्तरटा हो कड़ुष पंकरे ऑप्शन बी हो यार सठिक उत्तर। तार क्वेश्चन नंबर 42 कवि क्या मो प्राण साई बोली कहिसंती तो यार सठिक उत्तर हो अनंत महेश्वर को। तापरे क्वेश्चन नंबर 43 शरीर मुख नयन कर चरण क्या सहित तुलना करा जाए यार सठिक उत्तर हो कमल सहित कमल कहले पद्म को बुझाए ठीक अच्छे। तापर क्वेश्चन नंबर 44 भगवान क्यों प्रतिशब्द कवितार कह जाए नहीं कोटा कह जाए नहीं विधाता कह जाए विभु कह जाए बिहि कह जाए किंतु अरिंदम कह जाए नहीं तो ऑप्शन डी हो यार सठिक उत्तरटा। तार क्वेश्चन नंबर 45 सूर्यंकर क्यों प्रतिशब्द कवितार व्यवहार करा जाए नहीं दिवाकर तो व्यवहार करा जायछि भास्कर मध्य व्यवहार करा जायछि किंतु अरुण व्यवहार करा जाए नहीं तो ऑप्शन सी हो यार सठिक उत्तर। और क्वेश्चन नंबर 46
ନିୟମିତ କେଉଁ ପଦ୍ୟ ରୂପଟିକୁ କବି ପଦ୍ମ କବିତାରେ ପ୍ରୟୋଗ କରିନାହାନ୍ତି? ତ ଏହାର ସଠିକ୍ ଉତ୍ତରଟା କ'ଣ ହେବ? ଅପସନ୍ ଡି ଗୌରବ। ଠିକ୍ ଅଛି। ତାପରେ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 47। କେଉଁଟି କର ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? କେଉଁଟା? ଏଇଟା ଦେଖ, ତାର ସଠିକ୍ ଉତ୍ତରଟା ବାଛିବାକୁ ହେବ ଆମକୁ। ତ ହାତୀର ଶୁଣ୍ଢକୁ କର କୁହାଯାଏ, ଖଜଣାକୁ ମଧ୍ୟ କର କୁହାଯାଏ, ହାତକୁ ମଧ୍ୟ କର କୁହାଯାଏ, କିନ୍ତୁ ସୁବର୍ଣ୍ଣକୁ କର କୁହାଯାଏ ନାହିଁ। ତେଣୁକରି ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ତାର ପ୍ରଶ୍ନ ନମ୍ବର 48। ପଦ୍ମ କବିତାରେ କେଉଁ ଭାବ ପ୍ରକାଶ ହୋଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତି। ଅପସନ୍ ସି ହେଇଯିବ ଏହାର କରେକ୍ଟ ଉତ୍ତରଟା। ତାପରେ କ୍ୱେଶ୍ଚିନ୍ ନମ୍ବର 49। କବି ପଦ୍ମକୁ କାହାର ଉପମା ସ୍ଥଳ ଭାବରେ ବର୍ଣ୍ଣନା କରିଛନ୍ତି? ତ ସର୍ବସଭାର। ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର। ତ ଆଜିର ଭିଡ଼ିଓ ସମାପ୍ତ ହେଲା ପିଲାମାନେ। ତ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓରେ ନୂଆ ହେଇଥିବ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଫର୍ ୱାଚିଂ ମାଇ ଭିଡ଼ିଓ।